ଆଜ୍ଞା, ଆମ ଗାଁଠୁ 5-6 କିଲୋମିଟରରେ ହସ୍ପିଟାଲ ଅଛି, ଆଉ ଖାଲି ବିଲ୍ଡିଂ ବନି ଯାଉଛି, ଠିକାଦାର ପୁସା, ସେଠି ଡାକ୍ତର ନାହିଁ। ଆଉ ନୂଆପଡ଼ାରେ ବି ଅଛି 30 କିଲୋମିଟର ଏତେ ବଡ଼ ହସ୍ପିଟାଲ, ସେଥିରେ ବି ଡାକ୍ତର ନାହିଁ। ଆଉ ଆମ ଗାଁରେ ଏ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଅଛି ସ୍କୁଲ, 4ଟା ମାଷ୍ଟର ଅଛନ୍ତି। ଡାକ୍ତର ନାହାନ୍ତି, ଆପଣମାନେ ଟିକେ ରୋଗଟିଏ ହେଲେ କେଉଁଠିକି ଯାଆନ୍ତି? ସିଧା ରେଫର କରିଦେଉଛନ୍ତି ବୁର୍ଲାକୁ, ଏତେ ଗରିବ ଲୋକ ବି ବୁର୍ଲା ଯାଇକି ଚିକିତ୍ସା କରିକି ଯାଉଛନ୍ତି। ଆଉ ଆମ ଗାଁ ସ୍କୁଲରେ ମାଷ୍ଟର 4 ଜଣ ଅଛନ୍, 3ଟା ସେଟା ଆମର ମ୍ୟାଡ଼ାମ ଅଛନ୍, ଗୋଟିଏ ଜେନ୍ସ ଅଛନ୍ ସେଟା। ଆଉ ଆମର ଗାଁ ଛୁଆମାନେ ସବୁ 3-4 କିଲୋମିଟର ପଢ଼ି ଯାଉଛନ୍ତି, ପ୍ରଥମ କ୍ଲାସ ଛୁଆମାନେ ବି ପଢ଼ି ଯାଉଛନ୍ତି 3-4 କିଲୋମିଟର ସ୍କୁଲକୁ। ଏଠି ବିଲ୍ଡିଂ ବି ନାହିଁ ଆମ ଗାଁ ସ୍କୁଲରେ। କେମିତି କର ଚିକିତ୍ସା ପାଇଁ ରୋଗଟିଏ ହେଲେ କେଉଁଠିକି ଯାଅ, କେମିତି କର ଚିକିତ୍ସା ପାଅ? ଆମେ ଆଜ୍ଞା ଆମେ ବୁର୍ଲା ବୁର୍ଲାକେ ଯାଉଛୁ। ଆମେ ଏତେ ବାଟ ଯିବା କେମିତି ସମ୍ଭବ ପଡ଼ୁଛି? ସମ୍ଭବ କାରଣ ଆଜ୍ଞା ଆମର ଆମେ ତ ଗରିବ ଲୋକ, ଦେଖ ଆମ ଗାଁ ସ୍କୁଲ କି ଆମ ହସ୍ପିଟାଲ ଡାକ୍ତରଖାନା କିଛି ନାହିଁ ଆଜ୍ଞା। ପଞ୍ଚାୟତରେ ମେଡିକାଲ ଟିକେ ନାହିଁ? କିଛି ନାହିଁ ଆଜ୍ଞା। ବ୍ଲକରେ ମେଡିକାଲ ଟିକେ ସୁବିଧା ମିଳୁନି? ସୁବିଧା ହେଲେ ସେ ପାଇକ ମାରିଲେ ଆମ ଏଠୁ ବହୁତ ଦୂର। କେତେ କିଲୋମିଟର ଏଠୁ? ଏଠୁ ପାଇକ ମାରିଲେ 12 କିଲୋମିଟର 15 କିଲୋମିଟର। ହଁ, ଯିବା ସମ୍ଭବ ହଉ ନାହିଁ ଚିକିତ୍ସା? ଆଜ୍ଞା ନାହିଁ ନାହିଁ କିଛି। ବୁଲା ଯାଉଛନ୍ତି? ହଁ ବୁଲା ଯାଉଛି। ଅନ୍ୟମାନେ ଅଛନ୍ତି ଆଲୋଚନା କରିବା, ରୋଗ ଟିକେ ହେଲେ, ଜ୍ୱର ଟିକେ ହେଲେ, ଝାଡା ଟିକେ ହେଲେ, ଦେହ ଖରାପ ଟିକେ ହେଲେ ଆପଣମାନେ କେଉଁଠିକି ଯାଆନ୍ତି ଚିକିତ୍ସା ହେବା ପାଇଁ? ନୂଆପଡ଼ା ବି ଯାଉଛୁ କି ପଦମପୁର ବି ଯାଉଛୁ, ସେନ ବି ସବୁ ବୁର୍ଲା ପଠଉଛନ୍। ଏଇଠି ଟିକେ ସୁବିଧା ଟିକେ ନାହିଁ ପଞ୍ଚାୟତ ଲେବୁଲରେ, ସେମିତି କିଛି ଟିକେ ସ୍ୱାସ୍ଥ୍ୟ ସେବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବି ଟିକେ ନାହିଁ। ସରକାର କହୁଛନ୍ତି ଆମେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା, ଭଲ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଉଛୁ, ଇନ ଆଉ କାଣା ହେବା? କିଛି ନି, କହିଦେବେ ଯେନ୍ତା ଆସିକରି କହିଦେବେ, ଆଉ ଘରକେ ଗଲେ କିଛି ନି। ଏ ଗତକାଲି ନିର୍ବାଚନ ପ୍ରଚାର ଶେଷ ହୋଇଛି, ନେତାମାନେ ଗାଁକୁ ଆସିଥିବେ, ମନ୍ତ୍ରୀମାନେ ଗାଁକୁ ବି ଆସିଥିବେ, ଆପଣମାନେ ଇଏ ଯୋଉ ସ୍ୱାସ୍ଥ୍ୟ ସମସ୍ୟା କିମ୍ବା ଆପଣ ଯୋଉ ଅଭିଯୋଗ କରୁଛନ୍ତି ଯୋଉ ସ୍କୁଲ ସମସ୍ୟା କଥା ଜଣେଇଛନ୍ତି, ନେତାମାନଙ୍କୁ ପଚାରିଛନ୍ତି? ସେମାନେ ମୌକା ନି ଦେଇ ଆସିଲେ, ଖାଲି ତାଙ୍କ ଲୋକ ସାଙ୍ଗେ କଥାବାର୍ତ୍ତା ହେଲେ ଆଉ ପଳେଇ ଗଲେ, କିଛି କହିବାକୁ ଦେଇନି ସେମାନେ। ମନ୍ତ୍ରୀମାନେ ବି ଆସିଥିଲେ? ହଁ, ମନ୍ତ୍ରୀମାନେ ଟୁକୁନି ସାହୁ ଆସିଥିଲେ, କିଛି କହିବାକୁ ଦେଲେ ଆସିଲେ ଟିକେ ଭାଷଣ ଦେଲେ ଆଉ ପଳେଇ ଗଲେ, ଆଉ ଶୁଣିଲେ ଦୁଃଖ ଶୁଣିଲେନି, ସମସ୍ୟା ବିଲକୁଲ ଶୁଣିଲେନି, ଦୁଃଖ ଶୁଣିଲେ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।